ଛେପାପାଲି ମୌଜାରେ ଗୋଚର ଜମି 10 ଏକର ଅରୁନ୍ଧତୀ ବାନ୍ଧ ଶିଳ୍ପ ହରଞ୍ଚାଲ କରି ନେଇছে, ସେ ହଡ଼ପ କରି ନେଇছে, ଯାର ଫଳରେ ଗୋଚର ଜମି ଉପରେ ଏ ଯେନ୍ କମ୍ପାନୀ ହେବାର ଦ୍ୱାରା ଏବଂ ଶିଳ୍ପପତିମାନେ ଅପହରଣ କରି ନେବା ଦ୍ୱାରା, ଆର୍ ସେଥିରେ ଯେନ୍ ପ୍ରଶାସନିକ ବିଭାଗ, ଏଇଟା ତ 2023 ମସିହାର କଥା, 2023ରେ ରିକ୍ୱିଜିସନ୍ ହେଲା ଆର୍ ସେ ଜମି ଇଟକୋକେ ଦିଆଗଲା 10 ଏକର ଜମି। ସେ 10 ଏକର ଜମିକୁ ପୁଣି ଅରୁନ୍ଧତୀ ବାନ୍ଧକଳାକୁ ହସ୍ତାନ୍ତର କରାଗଲା। ସେଇ 10 ଏକର ଜମିର ମୂଲ୍ୟ ହାରାହାରି 60 କୋଟି ଟଙ୍କା ହେବ, କିନ୍ତୁ ତାକୁ ଦୁଃଖର କଥା 1 ଲକ୍ଷ ଟଙ୍କାରେ ମାତ୍ର 95 ବର୍ଷ ଲିଜ୍ରେ ଦିଆଯାଇଛି, ଯାର ଫଳରେ ଆଜି ଗାଈ ଗୋରୁ ଗ୍ରାମାଞ୍ଚଳରୁ ସହର ମୁହାଁ ହେଉଛନ୍। ସହରକେ ଆସିକିରି ଜରି ଏବଂ କାଗଜ ବିଷାକ୍ତ ପଦାର୍ଥ ଖାଇକିରି ପ୍ରାୟ ଗୋ ସମ୍ପଦ ଆଜି ଲୁପ୍ତ ହେଇଯିବାକେ ବସିଲାନ। ଗୋ ସମ୍ପଦ, ଗୋ ମାତା ଯିଏକି ରାଷ୍ଟ୍ର ମାତା, ସେମାନଙ୍କର ଆଜି ବଂଶ ନିପାତ ହେଇଯିବାକେ ବସଲାନ। ଇ ଯେନ୍ କିଛି ଅସାଧୁ ଦଲାଲ ଏବଂ ଅସାଧୁ ନେତା, ସେଇ ସାଙ୍ଗରେ ଅସାଧୁ ପ୍ରଶାସନିକ ଅଧିକାରୀମାନେ ମିଶିକରି ଗୋଚର ଜମି ଗୁଡ଼ିକ କମ୍ପାନୀମାନଙ୍କୁ ବିକ୍ରି କରୁଛନ୍, ହଡ଼ପ କରୁଛନ୍।